8 ବର୍ଷ ବିତିଗଲା, ମିଳିଲାନି କ୍ଷତିପୂରଣ। 2013 ମସିଆ ମାର୍ଚ୍ଚ 3 ତାରିଖର ଘଟଣା। ଖୋର୍ଦ୍ଧା ଜିଲ୍ଲା ଅଚ୍ୟୁତପୁର ଗ୍ରାମ ପଞ୍ଚାୟତ ନାଲସିଂ ଗ୍ରାମର ଲକ୍ଷ୍ମୀଧର ଭୁଜବଳ। ଲକ୍ଷ୍ମୀଧରଙ୍କ ଏକମାତ୍ର ରୋଜଗାରିଆ ପୁଅ ପବିତ୍ର ଭୁଜବଳ ସରକାରୀ ପ୍ରକଳ୍ପରେ କାମ କରିବାକୁ ଯାଇ ଗାଧୋଇବା ସମୟରେ ପାଣିରେ ବୁଡ଼ି ମୃତ୍ୟୁବରଣ କଲେ। ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଲେ ପରିବାର। ଘରେ ବିଧବା ବୋହୂ ଓ ଦୁଇ ନାତୁଣୀଙ୍କୁ କିଭଳି ଚଳାଇବେ ସେ ନେଇ ଚିନ୍ତା ମାଡ଼ି ବସିଲା ଲକ୍ଷ୍ମୀଧରଙ୍କୁ। ସେପଟେ ଆର୍ଥିକ ଅନଟନ ଯୋଗୁଁ ବଡ଼ ନାତୁଣୀର ପାଠପଢ଼ାରେ ଡୋରି ଲାଗିଥିବା ବେଳେ ସାନ ନାତୁଣୀକୁ ମଗାଜଚା କରି ପାଠ ପଢ଼ାଉଛନ୍ତି ଜେଜେ। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବାରୁ ପରିବାର ଲୋକେ ଏବଂ ଗ୍ରାମବାସୀ କ୍ଷତିପୂରଣ ଦାବି କଲେ, ଆଉ ସେତେବେଳେ ଅନୁକମ୍ପାମୂଳକ ଆର୍ଥିକ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। ହେଲେ 8 ବର୍ଷ ବିତିଗଲାଣି, ମିଳିନି ସହାୟତା। ପୋଷ୍ଟମର୍ଟମ ରିପୋର୍ଟ କାଢ଼ିକି ଆଣିଲୁ, ଟାଙ୍ଗି କଲେକ୍ଟର ଅଫିସ ଗଲୁ, କଲେକ୍ଟର ସବ୍ କଲେକ୍ଟର ଅଫିସ ଗଲୁ, ଟାଙ୍ଗି ତହସିଲ ଗଲୁ, RI ଅଫିସ, ବହୁତ କାଗଜପତ୍ର ମାନେ ସବୁଠିକି ଯାଇଛୁ, କୌଣସି କେହି ସହାୟତା ଆମକୁ ଦେଇନାହାନ୍ତି। ଧାଇଁ ଧାଇଁ ହତାଶ ହେଲାଣୁ, ଆଜ ସୁଦ୍ଧା ମିଳୁନି, କେତେ 8-10 ବର୍ଷ ଆଜ୍ଞା ହେଇଗଲା, କେହି ଶୁଣୁନାହାନ୍ତି। ତହସିଲ କହୁଛି ସବ କଲେକ୍ଟର ପାଲା, ସବ କଲେକ୍ଟର କହୁଛି ତହସିଲ କି ଯା, ଏଇଟା ଘଣ୍ଟ ହେଉଛି। ଆଉ କଲେକ୍ଟର ଆସିଥିଲେ ଟାଙ୍ଗି ଠେଇକି, କଲେକ୍ଟର କହିଲେ ଯେ 4 ଲକ୍ଷ ଟଙ୍କା କରିଦିଅ, ହଁ କଲେ ଫେର ଦୌଡ଼େଇଲେ, କହିଲେ ରିପୋର୍ଟ ଆଣ, ରିପୋର୍ଟ ଆଣ ଦେବାରେ RI ହରିକା ଆସିକି ଇନକ୍ୱାରି କଲେ, ଆମେ ଏପର୍ଯ୍ୟନ୍ତ ପାଉନୁ, ହତାଶ ହେଇଛି, ଖାଇବା ବିନା ଅଭାବ ତାରିପଣ। ଆମେ ସାହାଯ୍ୟ କରୁନାହାନ୍ତି ସରକାର, ସବୁ ଚେଞ୍ଜ, ସବୁ ସବ କଲେକ୍ଟର ଟାଙ୍ଗି ସବୁଆଡ଼େ ବୁଲୁଛନ୍ତି, କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି, ଗାଁ ଲୋକ ବି କିଛି ସାହାଯ୍ୟ କରୁନାହାନ୍ତି, ମାମୁଁ ସାହାଯ୍ୟ ଚଳିବା ପାଇଁ ସାହାଯ୍ୟ କରୁନାହାନ୍ତି। ମୃତକ ପବିତ୍ର ଭୁଜବଳଙ୍କ ପରିବାର ଲୋକେ ଆର୍ଥିକ ଅନଟନ ମଧ୍ୟରେ ଦିନ କାଟୁଛନ୍ତି। ମୃତକଙ୍କ ବାପା ଲକ୍ଷ୍ମୀଧର ଜଣେ ଫାଇଲେରିଆ ରୋଗୀ, ଘର ଚଳାଇବା ତାଙ୍କ ପକ୍ଷେ କଷ୍ଟକର। ସେ ପୁଅ ମୃତ୍ୟୁର ଅନୁକମ୍ପା ସହାୟତା ପାଇଁ ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସରକାର ଏହି ଗରିବ ପରିବାରକୁ କିଭଳି ଯଥାଶୀଘ୍ର ସହାୟତା ପ୍ରଦାନ କରିବେ ସେଥିପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଗ୍ରାମବାସୀ। ସେପଟେ ମୃତକ ପରିବାରକୁ କାହିଁକି ଆଜି ପର୍ଯ୍ୟନ୍ତ ସହାୟତା ମିଳିନାହିଁ ସେ ସମ୍ପର୍କରେ ଟାଙ୍ଗି ତହସିଲଦାରଙ୍କୁ ପଚାରିବାରୁ ସେ କହିଥିଲେ ମୃତକଙ୍କ ପରିବାର ଲୋକେ ଆବଶ୍ୟକ କାଗଜପତ୍ର ଦେଇନାହାନ୍ତି, ଫାଇନାଲ ଶବ ବ୍ୟବଚ୍ଛେଦ ରିପୋର୍ଟ ଆମ ହସ୍ତଗତ ହୋଇନାହିଁ, ଆମେ ରିପୋର୍ଟ ପାଇଁ ଚିଠି କରିଛୁ, ରିପୋର୍ଟ ପାଇବା ପରେ ଯଥାଶୀଘ୍ର ମୃତକ ପରିବାରକୁ ଆମେ ସହାୟତା ପ୍ରଦାନ କରିବୁ। ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ, ସେଇ ଗରିବ ନିରୀହ ଶ୍ରେଣୀର ଲୋକମାନଙ୍କୁ ଯଦି ସୁବିଧା ଦେଇପାରିବେ ତାହେଲେ ସେମାନେ ଉପକୃତ ହେବେ, ଯଦି ସୁବିଧା ନ ହୋଇପାରେ ସେ 4 ଜଣ ଅସହାୟରେ ପ୍ରାଣ ହରାଇବେ ବୋଲି ମୁଁ ଆଶା କରୁଛି, ଏବଂ ଗ୍ରାମବାସୀଙ୍କ ତରଫରୁ ନିବେଦନ କରୁଛି ତାଙ୍କୁ ଯଥାଶୀଘ୍ର ସହାୟତା ପ୍ରଦାନ କରାଯାଉ। ବହୁତ ଅସୁବିଧା ଭିତରେ ଥିବା ମଧ୍ୟରେ ବି ମଧ୍ୟ ଆମେ ବହୁତ ଚେଷ୍ଟା ବି ଜାରି ରଖିଛୁ, କିନ୍ତୁ କାର୍ଯ୍ୟଟା ହୋଇପାରିନି, ଏଥିପାଇଁ ଆମେ ବି ଦୁଃଖ ପ୍ରକାଶ କରୁଛୁ, ଯେହେତୁ କି ଅତି ନିମ୍ନ ସ୍ତରରେ ପରିବାରଟି ଚଳୁଛି, ଝିଅ 3-4, ମାଆଟି ବି ଫାଇଲେରିଆ, ଶ୍ୱଶୁର ବି ତାଙ୍କର ଫାଇଲେରିଆ, ଚଳିବା ଅକ୍ଷମ, ସ୍ୱାମୀ ବି ମାନେ ଗଲା ଦିନଠାରୁ ସେ ବି ଛୋଟ ଛୁଆ ଥିଲେ, ପାଠ ପଢ଼ିବା ପାଇଁ ବି ତାଙ୍କ ବାହାରେ ପଇସା ନଥିଲେ। ସାଧାରଣ ଗଭର୍ଣ୍ଣମେଣ୍ଟ ତରଫରୁ 35 KG ଅନ୍ତୋଦୟ ଚାଉଳ ମିଳୁଥିଲେ ଯେ ତାକୁ ବି ରଖେଇ ଦେଲେନି ଏ ଗାଁବାଲା ମନା କଲେ, ଏବଂ ସେ ଫ୍ୟାମିଲି ଆମ ସ୍କୁଲରେ ଇଏ ରୋଷେଇରେ ନିୟୋଜିତ ହେବା ପାଇଁ ତା ଶ୍ୱଶୁର ବହୁତ ଚେଷ୍ଟା କଲେ, ତଥାପି କହିଲେ ସେ ଫାଇଲର ଲୋକ ଚାକିରି କରିପାରିବେନି। ଗଭର୍ଣ୍ଣମେଣ୍ଟର କ'ଣ ଏଇ ଆଇନ ଅଛି ଯେ ଫାଇଲର ଲୋକଙ୍କ ପାଇଁ କିଛି ସୁବିଧା ନାହିଁ? ସେ ସରକାରୀ ଅନୁକମ୍ପ ପାଇଁ ଯେଉଁ ଆବେଦନ କରିବା କଥା, ଯେଉଁ ଡକ୍ୟୁମେଣ୍ଟ ପ୍ରୋଭାଇଡ୍ କରିବା କଥା, ସେଇଟା ଏ ଯାଏଁ କମ୍ପ୍ଲିଟଲି ପ୍ରୋଭାଇଡ୍ ହେଇପାରିନାହିଁ। ବର୍ତ୍ତମାନ ଆମେ ଆମ ତରଫରୁ ପୂର୍ଣ୍ଣ ଚେଷ୍ଟା ଚଲେଇଛୁ, ତାଙ୍କର ଗୋଟେ ଫାଇନାଲ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ତାଙ୍କର ଆସିଷ୍ଟାନ୍ସ ପେମେଣ୍ଟଟା ଅଟକି ରହିଛି, ସେଇଟାକୁ ଆମେ ଯଥାଶୀଘ୍ର କ୍ଲିୟର କରିବାକୁ ଚେଷ୍ଟା କରୁଛୁ, ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ମଧ୍ୟ ଆମେ ଡାଇରେକ୍ଟ ଏ ବିଷୟରେ ଲେଖିଛୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମୃତକ ପରିବାର ଲୋକଙ୍କ କହିବା ଅନୁଯାୟୀ ସେମାନେ ସବୁ ରିପୋର୍ଟ ତହସିଲ ଅଫିସରେ ପ୍ରଦାନ କରିଛନ୍ତି, ହେଲେ ସେପଟେ ତହସିଲଦାର କହୁଛନ୍ତି ଆବଶ୍ୟକ ଥିବା କାଗଜପତ୍ର ଦେଇନାହାନ୍ତି। ଯଦି କାଗଜପତ୍ର ଦେଇନାହାନ୍ତି ତେବେ ସରକାରୀ କର୍ମଚାରୀ ଆବଶ୍ୟକ କାଗଜପତ୍ର କେତେଥର ମୃତକଙ୍କ ପରିବାରକୁ ମାଗିଛନ୍ତି, ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ପାଇବା ପାଇଁ ସରକାରୀ ଭାବରେ ତହସିଲଦାର ଚିଠି କରିଛନ୍ତି ତ? ନାଲସିଂ ଗ୍ରାମର ମୃତକ ପବିତ୍ର ଭୁଜବଳ, ପବିତ୍ର ଭୁଜବଳର ମୃତ୍ୟୁକୁ ବିତିଗଲାଣି 8 ବର୍ଷ, ହେଲେ ଏଇ 8 ବର୍ଷ ମଧ୍ୟରେ ସରକାରଙ୍କର ଅନୁକମ୍ପା ରାଶି ମିଳିନାହିଁ ମୃତକ ପରିବାରକୁ। ଦେଖାଯାଉ ସରକାରଙ୍କର ନଜର କେବେ ପଡ଼ୁଛି, ମୃତକ ପରିବାରକୁ ସରକାରୀ ଅନୁକମ୍ପା ରାଶି ପ୍ରଦାନ କରାଯାଉଛି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧା ନାଲସିଂରୁ ବିକ୍ରମ କେଶରୀ ସାହୁ, ଅର୍ଗସ୍ ନ୍ୟୁଜ୍।